ସର୍ବେ ଭବନ୍ତୁ ସୁଖୀନ। ଇଏ ଯେଉଁ କରୋନାର ଯେଉଁ ଦ୍ୱିତୀୟ ଲହରୀ ଆସିଛି, ପ୍ରଥମ ଲହରୀ ଠାରୁ ଦ୍ୱିତୀୟ ଲହରୀ ପର୍ଯ୍ୟନ୍ତ ଏହା ସବୁକିଛି ଦୈବୀକୃତ, ଏହା ମନୁଷ୍ୟକୃତ ନୁହେଁ। ମନୁଷ୍ୟକୁ ଶାସନ କରିବା ପାଇଁ, ସଂଯମିତ ହେବା ପାଇଁ, ଶୃଙ୍ଖଳିତ ହେବା ପାଇଁ ଏହା ଗୋଟେ ଜୀବାଣୁ ରୂପରେ ଜନ୍ମ ନେଇଛି। ବିଜ୍ଞାନ ଯାହାକୁ କହୁଛି ଜୀବାଣୁ ବା ଜର୍ମ, ଆଧ୍ୟାତ୍ମିକ ବେତାମାନେ ତାକୁ କହୁଛନ୍ତି ଚଣ୍ଡୀ ଚାମୁଣ୍ଡା। ହରି ଅର୍ଜୁନ ଚୌତିଶାର ଗୋଟିଏ ପଦ ମନେ ପଡ଼ୁଛି, ସେଥିରେ କହିଥିଲେ ଚଣ୍ଡୀ ଯେ ଚାମୁଣ୍ଡା ଯିବେ ଗ୍ରାମେ ଗ୍ରାମେ ଖାଇ। ତେବେ ଚଣ୍ଡୀ ଚାମୁଣ୍ଡା କିଏ? ଏ ଯେଉଁ ଚିତ୍ରରେ, ଚିତ୍ର ବିଚିତ୍ରରେ ଯେଉଁ ଦେଖୁଛ ଚଣ୍ଡୀ ଚାମୁଣ୍ଡା, ସେଇ କ'ଣ ଚଣ୍ଡୀ ଚାମୁଣ୍ଡା? ଚଣ୍ଡୀ ଚାମୁଣ୍ଡା ହେଉଛି ଏଇ ଯେଉଁ ରୋଗର ଜୀବାଣୁ, ଅଚିହ୍ନା ରୋଗ, ନା ଶୁଣା ନଥିଲା ରୋଗ ବ୍ୟାପିଲା, ତାକୁ ପୁଣି ଭଲ କରିବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ ଇଞ୍ଜେକ୍ସନ୍ ବା ଟୀକା ବାହାରିବା ପାଇଁ ମାନେ ଅନେକ ମାସ ଚାଲିଗଲା। ତେଣୁ ଇଏ ହେଉଛି ଅଜଣା ରୋଗ। ତେଣୁ ଏଇ ଅଜଣା ରୋଗ ହେଉଛି ବିଜ୍ଞାନ ମତରେ ଜୀବାଣୁ, ଏବଂ ଧର୍ମବେତାମାନଙ୍କ ମତରେ ଏହା ହେଉଛି ଚଣ୍ଡୀ ଚାମୁଣ୍ଡା। ତେଣୁ ଏଥିରେ କେବଳ ସଚେତନତା ହେଉଛି ସବୁଠାରୁ ପ୍ରଥମ କଥା। ମୁହଁରେ ମାସ୍କ ପିନ୍ଧିବା ଗୋଟେ, ସେ ଗୋଟେ ପ୍ରାଣାୟାମ ସହିତ ସମାନ, ଏବଂ ହାତ ଧୋଇବା ଏହା ଗୋଟେ ସଂଯମତାର ପ୍ରତୀକ, ଏବଂ ପରିଷ୍କାର ପରିଚ୍ଛନ୍ନ ରହିବା ଏହା ମଧ୍ୟ ଗୋଟିଏ ଶୃଙ୍ଖଳାର ପ୍ରତୀକ। ତେଣୁ ଆମେ ଯଦି ଶୃଙ୍ଖଳିତ ହେବା ନାହିଁ, ସଂଯମିତ ହେବା ନାହିଁ, ସଚେତନ ହେବା ନାହିଁ, ଡାକ୍ତରମାନେ ବା ପ୍ରଶାସକ ବା ସରକାର ଯେଉଁ ଗାଇଡ଼ଲାଇନ୍ ଆମକୁ ଦେଉଛନ୍ତି, ସିଏ ତାଙ୍କ ସ୍ୱାର୍ଥ ପାଇଁ ଦେଉନାହାନ୍ତି, ଆମ ସ୍ୱାର୍ଥ ପାଇଁ ଦେଉଛନ୍ତି। ଆମେ ଯଦି ତାକୁ ବେଖାତିର କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ତାଦ୍ୱାରା ଅସୁବିଧାରେ ପଡ଼ିବା। ତେଣୁ ବଳିଆ ପ୍ରାର୍ଥନା କରୁଛି, ହେ କରୋନା ମାତା, ହେ ଯୋଗମାୟା ଅଂଶଭୂତା କରୋନା, ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣ ଶାନ୍ତ ହୁଅନ୍ତୁ।